जय जगन्नाथ सांग मैंने मोर एटा न्यूज चैनल आशा कर वीडियो सब पसंद लगे आम आज जाऊँ पीतामल डैम मुझे आशीष और श्याम जाऊँगी दिज आम आसला 15 किलोमीटर बाट दूर ये आसिक दुकान किसी किणा कि कर सब नबू ये स्कूटी आसचु आम जा पहुँचू पीतामल डैम रे देखा से जगह केमी मुझे फास्ट टाइम आसी सुंदरगढ़ जिले में ये चलतु आम जा आम बाहर जावाई चल सम राउरकेला टू आमर पीतामल डैम हूँ 20 किलोमीटर रास्ता आम ए 15 किलोमीटर बाट आसला आसिक अधर वीडियो स्टार्ट कर आम पीतामल डैम पाखापाखि देखिपे बोर्डिंग चलते जावा पहुँचले देखा केमिटा जगह रही तो हे गाइस हम आसी पहुँच गए पीतामल डैम पाखे देखो पीतामल डैम एटा हूँ एंट्री पॉइंट तार पीतामल डैम रो चलते जा बापर धीरे देखिपे मो पछपटे बहुत जंगल किसी ना केवल गोटे रास्ता एबे पहुँचिकी गाड़ी आम रखा रखी करदे ये दुईटा गाड़ी रखुंती गाड़ी रखी आम ए तौक जा चलते देखा हेलमेट हाँ हेलमेटा भर चलते जा डैम भर आस ये डैम रि एंट्री पॉइंट भर को जावाई गेट तो बंद अच्छी ताला पड़ी कि साइड गोटे रोड अच्छी सरू रास्ता आसिल ना एमती किसी पॉइंट अच्छी जगह ये दीटा चलते चल तलू जा ये किसी बसिया जगह अच्छे कोड़ी यार ये गोटे दुकान अच्छी आसिक किसी भी किणा कि मैंने किसी यदि न आनी जगार ही सब पाइबे जहाँ किसी दरकार ये हूँ पीतामल डाक बंगला मैंने किसी गेस्ट हाउस देखे अच्छी सरकार तरफ तो पूरा बण जंगल किसी देखा ही जाऊनी रास्ता पर अच्छे ये भाया रास्तार ये किसी भाई मैंने भोजी करने सुविधा भी अच्छे देखिपे पूरा डैम आम कहीं जगह नहीं आज एत जोर गहली अच्छी ना गोटे जगह ही मिलूनी बस एपटे किसी रास्ता अच्छे आम जा भर को चलतु आस आस भर जा लास्ट आम ए सिटी की जावा प्लानिंग चलु ये एत नाड़ुआ ना खाली झील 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 अध घंटा ला भाई झील झील हो देख बाट अच्छी ना चलो जा डैम व्यू किसी बहुत बड़ डैम देखु
ଆଉ ସେ ପିଲାଟା ଏତେ ବାଟରୁ ଆସିଲା ନା ଏଇଠି ଆସି ତାକୁ ଜୋରେ ଏକ ଲାଗିଲାଣି ଦେଖୁନ୍ତ। ଆଉ ଏ ପିଲାଟା ଭାରି ଅଭଦ୍ର ପିଲାକୁ ଦେଖୁଥାନ୍ତୁ କେତେବେଳେ ଦେଖିବ ବହେ ପିଟିବେ। ଚାଲ ଯିବା ବସିବା କୋଉଠି ସେ ଡଙ୍ଗାଟା ଚାଲୁନ ଯିବା। ଆଉ ଦେଖିପାରୁଥିବେ ଭ୍ୟୁ କିଛି ଏଇପରି ଅଛି ପିତାମା ଡ୍ୟାମର। ଆଉ ଏଠି ବି ଗୋଟେ ଛୋଟ ଘର ଦେଖିବାର ଅଛି ଆପଣ ବି ଆସିକିରି ବସିକି ଭ୍ୟୁର ଏନ୍ଜୟ ବି କରିପାରିବେ। ତାପରେ ଆମେ ଏବେ ଚାଲୁ ଡଙ୍ଗା ପାଖକୁ। ଡଙ୍ଗା ଗୋଟେ ଛାଇଛି ସାମର ଯିବା ଡଙ୍ଗା ପାଖକୁ। ଦେଖନ୍ତୁ ଏଠି କିଛି ଡଙ୍ଗା ଅଛି। ଇଏ ଚଢି ଯାଇଛୁ କଣ ବୁଡିଗଲ ନା? ହଁ ଚେନରେ ବନ୍ଧା ହେଇଛି ଡଙ୍ଗା କିଛି ଏଇପରି। ଏ ର ଇଏ ହବ ନା ଚାଲୁନୁ ଆଗକୁ ଚାଲୁନୁ ଆଗକୁ ଚାଲୁନୁ। ସ୍ଲିପ୍ କାଇଁ ହବ? ଏଇ ଦିଟା ଗୋଡ ରଖି ଚାଲୁନୁ। କଣ ହେଇଛି ତୁ ଆସୁନୁ ଚଲୁ ତ ଦେଖି ମନା କରୁଛୁ। ଧୀରେ ଧୀରେ ବେଦୁ ଭାଷା ଖରାପ କରୁଛୁ ଶୁଣୁ। ହଁ ଧୀରେ କହୁନୁ କହ କହୁନୁ ଆଗକୁ ଚାଲୁନୁ ଆଉ ଉପରୁ ଚାଲୁନୁ ଯିବା। ହଁ କିଛି ହବନି ଉପରୁ ଚାଲେ। ହଁ ଚାଲେ ଚାଲେ। ସେ ପିଲା ଦେଖ କାହା ଉପରେ ଚଢିଗଲେ। ମୋରି ଓଦା ହେଇଗଲା। ଏଇ ପିଲାଟା ଦେଖନ୍ତୁ ଏଇ ପିଲାଟା ଆମକୁ ବୁଡେଇ ଦେଲା। ଦେଖନ୍ତୁ ସୁ ପୁରା ଓଦା ଆର ବି ଓଦା କେମିତି ଲାଗିଲା ଓଦା ହେଇକିରି। ଏଇ ପିଲାଟା ଆମକୁ ଦେଖନ୍ତୁ ଇଏ କରିଦେଲା ଓଦା କରିଦେଲା। କଣ କହିବ ଏ ପିଲାଟାକୁ? ଇଏ ଦେଖନ୍ତୁ ମାନେ ଓଦା କରିଦିଏ। ମୁଁ କହୁଛି ଜୟ ଭୋଲେନାଥ ମହା ଅଛୁ ନା। ପାଣି ପିଉନ ଏଠି ପାଣି ଦେଖନ୍ତୁ ପାଣି ଏତେ ପାଣି ଅଛି। ପାଣି ଏତେ ଥାଇକି କହୁଛି ପାଣି ତତେ କିଏ ପାଣି ଆଣିକି ଦବ? ଛୋଟ ମାଛ ତେବେ ଯଦି ଦେଖା ହଉଥିବ ପୁରା ଛୋଟ ଛୋଟ ମାଛ ବି ବୁଲନ୍ତି ଡ୍ୟାମରେ। ତୁ ଯା ଧରୁନୁ ହଁ ଦେଖି ଦେଖି ପିଲାଟାକୁ ଦେଖନ୍ତୁ କେମିତି ଧରୁଛି ଦେଖନ୍ତୁ। ଆସିଲା ନା ଆସିଲା ଆସିଲା ଦେଖନ୍ତୁ କେଡି କେଡି ମାଛ। ଏଇ ପିଲାଟା ସେ ଧରିଛି କାହିଁ ମାଛଟାକୁ ଧରୁଛୁ ମାରିଦବୁ ଅଧାରୁ। ଆଉ ଏବେ ଏଠି ତ ବୁଲାବୁଲି ସରିଲା। ଆମେ ଏବେ ଚାଲନ୍ତୁ ପଛପଟକୁ ଯିବା ପଛପଟେ ଦେଖିବା। ଚାଲ ଯିବା। ପୁଣି ଭାଷା ଖରାପ କରୁଛି ପିଲାଟା ଦେଖନ୍ତୁ କଣ ଅଭଦ୍ରାମୀର ଗୋଟେ ଲିମିଟେଡ୍ ଅଭଦ୍ରାମୀର ପୁରା ଇଏ। ଆଉ ଏବେ ଚାଲନ୍ତୁ ଯିବା ଦେଖିବା ସାଡେ। ପାଣି ତଳେ ଛାଡିକି ଆସିକିରି ଏଠି ପାଣି କିଣିକି ପିଉଛି। କଣ କହିବ ଏ ପିଲାଟାକୁ ଦେଖନ୍ତୁ ଦେଖନ୍ତୁ ପିଲାଟା କଣ କହିବି ତତେ? ପାଣି ଏତେ ପାଣି ଅଛି ଛାଡିକି ଆସିଲୁ ନା? ବାକି ବାକି ସବୁ ବାହାରି ପଡିଲା ପାଣି। ଆଉ ଏବେ ତଳକୁ ଯିବୁ ଆମେ ଯୋଉ ପଟେ ଆସିଥିଲୁ ସେଇପଟେ ଯାଇକି ପୁଣି ତଳକୁ ଯିବୁ। କୋଉ ମଝି? ହଁ ସେଇ ମଝିରେ ଯିବା। ଆମେ ଏଇ ମଝିରେ ଯିବାକୁ ଆସ। ଦେଖନ୍ତୁ ଇଏ ଭଳିଆ ପିଲା କଣ କହିବ ପିଲା। ତଳେ ପଟେ ଦେଖନ୍ତୁ ପୁରା ଲାଗିଛି ଏଇଠୁ ସେ ପର୍ଯ୍ୟନ୍ତ ପୁରା ସ୍ଲୋପିଂ ହେଇକି ଅଛି ପୁରା। ଧୀରେ ପାଣି ଆଗରୁ ଛାଡେ ନା କୋଉଟା ଆଗରୁ ଛାଡେ କି ନା ପରେ ପଛରୁ?
ମାନେ ଆଗ ଏପଟୁ ଛାଡ଼େ ନା ଏପଟୁ ଛାଡ଼େ ପାଣି ଆଗ ପଟେ ନା? ଆଉ ଦେଖନ୍ତୁ ଡ୍ୟାମ୍ଟା ଏଇପରି ରହିଛି। ଆଉ ଏ ମଝିଟା କ'ଣ କି ମଝିଟା ଲେବୁଲ୍ ମାପିବା ପାଣି ମାପିବା ପାଇଁ ନା। ଡ୍ୟାମ୍ଟା କିନ୍ତୁ ଭଲ ହେଇଛି। ଆଶିଷ ଡ୍ୟାମ୍ଟା ତମକୁ କେମିତି ଲାଗିଲା? ବହୁତ ସୁନ୍ଦର। ବହୁତ ସୁନ୍ଦର। ମାନେ ଏଇଟା ଇଏ ହିଁ ହେଇଛି ଆଉ ଖାଲୁଆ ହେଇକିରି ପାଣିଟା ଜମୁଛି ଏଠି ଆସିକିରି ଆଉ। ଏ ଦିଟା ଏତେ ବାଳ ଦେଖ କାହା ଉପରେ ଚଢ଼ିକି ଚାଲିଛି। ଦେଖିପାରୁଥିବେ ଏଇଠି ଭାଇମାନେ କିଛି ସଫା କରୁଛନ୍ତି ଡ୍ୟାମ୍ର ଚାରିପଟେ ଘାସ ହେଇଥିବାରୁ। ଆଉ ସେଠି ବି କିଛି ସଫା କରୁଛନ୍ତି। ଆଉ ଡ୍ୟାମ୍ ତ ଦେଖିଲେ ଏଇଭଳିଆ କିଛି ଦୃଶ୍ୟ ଅଛି ଡ୍ୟାମ୍ର। ମାନେ ବେଶୀ ବଡ଼ ନୁହେଁ ଛୋଟ ଡ୍ୟାମ୍ ବଟ୍ କିନ୍ତୁ ବହୁତ ସୁନ୍ଦର ଅଛି ଜାଗା। ଆଉ ମୁଁ ପହଞ୍ଚିଗଲି ଆସିକିରି ଆମର ମେନ୍ ଗେଟ୍ ପାଖରେ, ଯେଉଁଠି ଆମର ପୁରା ଟୋଟାଲ୍ ଏ ଡ୍ୟାମ୍ର ପାଣି ଯେଉଁଠି ମାନେ ଖାଲି ହୁଏ ଓଭରଲୋଡ଼ ହେଲେ ଏଠି ଛାଡ଼ନ୍ତି। ଏଇପଟେ ପାଣି ଆମର ଖାଲି ହୁଏ ଡ୍ୟାମ୍ରେ। ମୁଁ ଯାଉଛି ଆ ମଝିରେ। ଦେଖୁଥିବେ ଏଇଠି ଏଇଠୁ ଏମିତି ଡ୍ୟାମ୍ ଓଭରଲୋଡ଼ ହେଲେ ଅଟୋମେଟିକ୍ ସେ ପାଣି ଖାଲି ହିଁ ହୋଇଯାଏ। ଏମିତି କିଛି ଗେଟ୍ ଫେଟାର କିଛି ନାହିଁ, ବଟ୍ କିଛି ଛୋଟ ଛୋଟ ମାନେ ନାଳି ଟାଇପ୍ର ଅଛି ଯେଉଁଠି ପାଣି ଆମର ଯାଉଛି। ନହେଲେ ଏମିତି ହିଁ ପାଣି ଅଟୋମେଟିକ୍ ଓଭରଲୋଡ଼ ହେଲେ ଅଟୋମେଟିକ୍ ସେ ପଳାଏ ପାଣି। ଦେଖିପାରୁଥିବେ ଏମିତିଆ। ଆଉ ଏଇଠି କିଛି ଖେଳ ପଡ଼ିଆ ଭାଇମାନେ ଖେଳୁଛନ୍ତି। ସୋ ଗାଇସ୍ ଏବେ ଆମେ ବୁଲାବୁଲି ସରିଲାଣି, ଏବେ ଆମେ ବାହାରିଲୁ ଯିବା ପାଇଁ। ଆଉ ଆପଣଙ୍କୁ ଏ ଜାଗାଟା କେମିତି ଲାଗୁଛି ଦୟାକରି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଏହିପରି ଟ୍ରାଭେଲ୍ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ନିଶ୍ଚିନ୍ତ ଭୁଲିବେନି। ଆଉ ସେୟାର ବି କରିବେ। ରହୁଛି, ଜୟ ଜଗନ୍ନାଥ।